बाबा जी बाबा जी न खाए भाजी जालिया बाबा जी न खाए भाजी एबे नवीन चलाइलानी टंका टंका खेची भात्रन लेखा खा फिंग आजी रे गोजा गुम गुम गुमरा बोजा किरे गुमरा बोजा। सरकार जनतांको पाई सबु करुछंती, आमे किंतु रहि जाइछु अनदेखा होई। निज हृदयरु एभळि किछि शब्द बाहरि पडिथिला एहि दृष्टि बाधित दंपतिंक मुहरु। आमर परि छिरा भांगा लोके नवीन बाबू जति दया करुथिले आमर जीवन जीवा जक तांकर नाम भत्ते रहि मुइ रे ओ जा गुम गुम गुरा गोया। आमो कोरापुट प्रतिनिधि कीर्तिचंद्र साहूंक भेट होइथिला एहि अंध दंपतिंक सह, जहांक गीतरे दुखर लालित्य बारी होई पडिथिला। तांको गीत आपणंक मन किणिनेब दर्शक बंधु। तांको गीतरे उछुळुछि जनजाति संस्कृति ओ परम्परार महक, तासह मुख्यमंत्रीको जनहितकर योजनार लम्बा चिठा रहिछि तांक गीतरे मध्य। नवीन सरकार बोले जगतर जाना ए खलि फुलिले से खलि बाना प्रति फुटि गला तांकर बासना पटांगी बलक घर ତାଙ୍କ ଗୀତ ଶୁଣି ସମସ୍ତେ ହେଉଛନ୍ତି ପ୍ରଭାବିତ। ଦମ୍ପତିଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି। ଆମ ପ୍ରତିନିଧି ପଚାରିଥିଲେ ଯଦି ସେ ଜଣେ କଳାକାର, ତେବେ ଗୀତ ଗାଇ ଭିକ କାହିଁକି ମାଗୁଛନ୍ତି। ତାଙ୍କ ଉତ୍ତର ଆମକୁ କିଛି ସମୟ ପାଇଁ ଚୁପ୍ କରାଇଦେଲା। ସେ କହିଥିଲେ, ନ ଗାଇଲେ ପେଟକୁ ଦାନା ଜୁଟୁନି ଆଜ୍ଞା, ଭୋକରେ ରହିବାକୁ ବାଧ୍ୟ ଆମେ ଦୃଷ୍ଟିହୀନ ଦମ୍ପତି। କେବଳ ଆମେ ନୁହେଁ, ଆମ ବୟସ୍କ ଭଉଣୀଟିଏ ବି ଉପାସ ରହିଯିବ ଯଦି ଆମେ ଭିକ ନ ମାଗିବୁ। ତେଣୁ ଦୀର୍ଘ ବର୍ଷ ଧରି ଗୀତ ଗାଇ ଭିକ ମାଗିବାକୁ ପଡ଼ୁଛି। ଏମିତି କେତେଦିନ ଗୀତ ଗାଇ ପେଟ ପୋଷିବେ ବୋଲି ପଚାରିବାରୁ ଲମ୍ବା ନିଶ୍ୱାସଟିଏ ମାରି କହିଥିଲେ, ଆମର ବିଶ୍ୱାସ ଅଛି, ମୁଖ୍ୟମନ୍ତ୍ରୀ ଆମ ନିବେଦନ ନିଶ୍ଚୟ ଶୁଣିବେ। ସେହି ଆଶାରେ ଏଠି ସେଠି ବୁଲି ବୁଲି ଭିକ ମାଗୁଛୁ ଆମେ। ଛାତା ନଇଲା ଲୋକେ ଛାତା ଧରାଇଲା, ଜୁତା ନଇଲା ଲୋକେ ଜୁତା ପିନ୍ଧାଇଲା, ଯେତେବେଳେ ନବୀନ ବାବୁ ଗୋଟେ ରହିଲେ ଗୋଝା ଗୋଜା ଘୁମ ଘୁମ ଘୁମୁରା ବଜାରେ ଘୁମୁରା ବଜା। ନବୀନ ବାବୁ ଭାତିଆ ନହେଲା ଲୋକେ ଭାତିଆ ମିଶା ଦେଲା, କେତେ ଉପକାର କଲାରେ ଗୋଜା ଗୋଜା ଘୁମୁରା ବଜା ଚପିଲି ଥାଇ ଫିଙ୍ଗି ଦେଲି ତଲ ସାଇ ଝାଲିଆ ଓଡ଼ିଶାର ପିଲା ମୁହିଁ। ଆଗର ଦିନେ ଦଶ ଟଙ୍କା ନେଇ ଚାଉଲ ଘେଟି ଆଣିଲେ କାକେ ପେଟ ପୁରେ ନାହିଁ ରେ ଗୋଜା ଗୁମ ଗୁମ ଘୁମୁରା ବଜା କିରେ ଘୁମୁରା ବଜା। ସେ ଗୀତ ବୋଲି ବୋଲି ଭିକ ତ ମାଗୁଛନ୍ତି, କିନ୍ତୁ ତାଙ୍କ ସଙ୍ଗୀତ ସମ୍ପୂର୍ଣ୍ଣ ନିଆରା। ତାଙ୍କ ଗୀତରେ ଅଛି, ଛତା ଦେଲା, ଜୋତା ଦେଲା, ଖାଇବାକୁ ମାଗଣା ଚାଉଳ, ରହିବାକୁ ଘର ଦେଲା, କଳାକାରଙ୍କୁ ଭତ୍ତା ଦେଲା ଓଡ଼ିଶା ସରକାର, ହେଲେ ଆମ ପରିବାରର ଅନ୍ଧ ଭଉଣୀଙ୍କୁ ମିଳୁନାହିଁ ସରକାରୀ ସହାୟତା କି ପେଟକୁ ଆହାର, ଭତ୍ତା ମିଳୁନାହିଁ କି ଚାଉଳ ମିଳୁନାହିଁ, ପ୍ରଶାସନ ଅନ୍ଧ ଭଉଣୀର ଦୁଃଖ ବୁଝୁନାହିଁ କି ଗୁହାରୀ ଶୁଣୁନାହିଁ, ଏଭଳି କିଛି ତାଙ୍କ ଗୀତରେ ଥିଲା। ନିଜ କଥା ପଛରେ ପକାଇ ଦୃଷ୍ଟିହୀନ ଭଉଣୀର ଦୁଃଖ ଦୂର ପାଇଁ ଏ ଦମ୍ପତି ଗୀତ ଗାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଗୁହାରି କରୁଥିବା ଦେଖି ଆମେ ବିସ୍ତବ୍ଧ। ଆମର ପରି ଛିଡ଼ା ଭାଙ୍ଗା ଲୋକେ ନବୀନ ବାବୁ ଯଦି ଦୟା କରୁଥିଲେ ଆମର ଜୀବନ ଯିବା ଯାକ ତାଙ୍କର ନାମ ଭତ୍ତେ ରହିବେ ମୁଇରେ ଓ ଯା ଗୁମ ଗୁମ ଗୁମୁରା ବୋଜା।
ଭଙ୍ଗା ଭଙ୍ଗା ଲୋକେ ଅନୁଗ୍ରହ କଲେ ତାଙ୍କର ପ୍ରଶ୍ନ ଉଠାଇବି ମୁଇଁରେ ଗଲା ପଟଣୀ କୁମେ ଅନ୍ଦା ଅନ୍ଦି ଆମେ ତିନିଟା ଲୋକ ଆମେ ରେ ଗଧା ଗୋଜା ଘୁମ ଘୁମୁଡ଼ା ଗୋଜା। ମୋର ନାଁ ଗଙ୍ଗାଧର ଆଡ଼କାଟିଆ, ମୋର ମାଝିର ନାଁ ମୁକ୍ତାମଣି ଆଡ଼କାଟିଆ, ମୋର ଭଉଣୀ ନାଁ ରତ୍ନମଣି ଆଡ଼କାଟିଆ। ଆମେ ତିନି ଲୋକ ବସ୍ ସିଂହ ଲୋକ ତୋରେ ଚଲୁନି, ଆମକେ ମାତ୍ର କଳାକାର ବତା ମିଳିଲାନି, ଦୁଇ ଲୋକେ ସିନା ମାଇଜିକେ ମାତ୍ର ମିଳିଲାନି, ମୋକେ ମିଳିଲାନି, ମୋର ଭଇନୀକେ ମାତ୍ର 300 ଲେଖା ମିଲତେ ହେଲା, ତେଣି କାଟିଦେଲା ଏବେ 9-10 ବରଷ ବେଶୀ ହେଇଗଲାଣି, ମାତ୍ର ମିଳେ ନାହିଁ, ତାକେ ଆଧାର କାର୍ଡ଼ ନାହିଁ, ଚାଉଳ କାର୍ଡ଼ ନାହିଁ ବୋଲି କାହାଟା ଦେବତ ନାହିଁ, ବହୁତ କଷ୍ଟରେ ବଞ୍ଚିଲୁନି ଆମେ, ଏ ଗାଁ ସେ ଗାଁ ହେଇକରି ବଞ୍ଚିଲୁନି। ଏବେ ଆମେ ପିରି ମିଳାଇ ନପାରୁ, ଘର ବାନ୍ଧି ନପାରୁ ବୋଲିକରି, ଘର ନାହିଁ ଯେ ଆମେ ବେଶୀ ଦୁର୍ବଳ ହେଇକରି ଆସୁ। ଗୋଟେ ଆମର ରହିବା ଛପର କୁଡ଼ିଆ ଆରି ଆମକେ ଗୋଟେ ଯେମିତିକି ଗୋଟେ ଲେଟ୍ରିନ୍ କି ବାଥରୁମ୍ ଯଦି ଯୋଗାଇ ଦେବ ବୋଲେ ସରକାର ଆମକେ ମୁଣ୍ଡେ ଦୁଧ ରୋକଇଲା ପାର କରବା, ସେ ଆମର ବାପା ମାଆ, ସେ ଆମର ଦେଲା ଦେବତା। ମୁଇଁ କାକେ ନମ୍ବର ନାହିଁ, ଖାଲି ନବୀନ ସରକାର ପ୍ରତି ମୁଇଁ ମାତ୍ର ନାମିକରି ରହିବି, ମୁଇଁ ମରିଗଲେ ମୁଁ ସେ ତାର ନାଁ ନପାସେ। ମୁଇଁ ଏବେ ଗୀତ ଗାଇବାର ପାରିତେରିଲି, ସେବେଲେ ଗୀତ ହେ ଗାଇତେରିଲି, କାହିଁଟା ଯୋଡ଼େ ମିଲାଇ ଖାଇତେରିଲୁ। ଏବେ ଯେଉଁ ଦିନେ ମୁଁ ଏବେ ନାପାରିଲିନି, ଗୋଟେ ଥରେ ଭୁଲବାକେ ଯାଇଲୁ ଯେଉଁ ଦିନେ ତେଇନି, ମାତ୍ର ମୋର ଗୋଟେ କାହିଁ ଅସୁବିଧା ହେଇଗଲା, ଗୋଟେ ଗାଡ଼ି ଲୋକ ବସିଲି ତେଇନି, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ତେଇନି। ମୋର ଏବେ ଦେହ ଭଲ ନାହିଁ, ମୋର ହାତ ଭଲ ଭଲ ନାହିଁ, ଗୋଡ଼ ଭଲ ନାହିଁ, ଭୂତେ ଖାଇ ନପାରି, ଭୂତେ କହି ନପାରି। ଏବେ ଗୀତ ଗାଇଲା ଦିନେ ମୋତେ ରନ୍ଧା ଚାଲିଲାନି, ନହେଲା ଦିନେ ନାହିଁ, ତେବେ ମୁଁ ଭୁକେ ଶସେ ରହିମି, ସେ ଚଲିନି। ସରକାର ଯଦି ଏବେ ଅନ୍ୟ ଅନୁତାପ କରି ମୁଁ କହିଲିନି, ସରକାର ସାହାଯ୍ୟ କଲେ ସେ ମରି ନ ଫୁକି ଡୁଡୁଙ୍ଗା ନ ମାରି ମୁଁ ତାର ଧର୍ମେ ବଞ୍ଚିକରି ରହିବି। ମାତ୍ର ଯେମିତିକି ଆମର ନାଁରେ ସରକାର ଲୋକ ନ ପାସରି ଗୁଲାଇ ଗାଁର ଲୋକ ଦିନେ ନହେଲେ ଦିନେ ଭୂତି କରିପାରୁ, ତୁମେ ଭୂତି କେ ନା ପାରୁ, କୁଲି କେ ନା ପାରୁ, ହେଲାନି 1000-2000 ଲେଖା କୁଲି, କାନ ଭର୍ତ୍ତି ଶୁଣିଲୁନି, ମନ ଭର୍ତ୍ତି ବୁଝିଲୁନି, ଯିବାକେ ଆମେ ନା ପାରିଲୁ। ସେ କଳାକାର ସତ, କିନ୍ତୁ ମାନେ ସେ ଦୃଷ୍ଟିହୀନ କଳାକାର, ହେଲେ ସେ ତାର ଦୃଷ୍ଟିହୀନ ହେତୁରୁ ସେ ଖାଲି ମାନେ ଆଗରୁ ଗୋଡ଼ଟା ଫାଇଥିଲା, ସେ ବର୍ତ୍ତମାନ ଘରଟା ବହୁତ ଦିନ ହେଲା ଭାଙ୍ଗି ଯାଇଛି, ତ ସେଥିପ୍ରତି ସରକାରୀ ଥ୍ରୋରୁ ଘର ଗୋଟେ ଦେଲେ ଭଲ ହୁଅନ୍ତା। ସେ ମାନେ ଘର ନାହିଁ ବୋଲି କରି ଇଆଡ଼େ ସିଆଡ଼େ ଭ୍ରମଣ କରୁଛି, ସେସବୁ ବନ୍ଦ ହେଇଯାଇଥାନ୍ତା। ଆଉ ସେତିକି ନୁହେଁ, ତ ତାର ମାନେ ଭଉଣୀର ବି ସେ ବି ଦୃଷ୍ଟିହୀନ, ହେଲେ ତାର ଗତ ଆଗାମୀ ଦିନମାନଙ୍କରେ ଗତ ଦିନମାନଙ୍କରେ ସେ ପେନ୍ସନ୍ ପାଉଥିଲା, କିନ୍ତୁ ତାର ଆଧାର କାର୍ଡ଼ ଆଉ ପାସ୍ବୁକ୍ଟା ତାର ନାହିଁ ବୋଲିକରି ତାର କଟିଯାଇଛି। ଗଙ୍ଗାଧର ଆଡ଼କାଟିଆ ଆଜ୍ଞାଙ୍କର ବହୁତ ଦୁଃଖର ଘଟଣା ଆଜ୍ଞା, ସେଇ ଲୋକକୁ ବୁଲି ଚଞ୍ଚୟ କରି ଗାଁ ଗାଁ ବୁଲିକରି ଯେଉଁ ପ୍ରକାର ଅନ୍ଧମାନେ ସେ ପ୍ରକାର ବୁଲିକରି ଖାଇବାର ବହୁତ ଦୁଃଖ ଦୁର୍ଦ୍ଦଶା ଦେଖୁଛି ଆଜ୍ଞା। ସେମାନଙ୍କୁ ଯଦି କିଛି ସରକାରୀ ସହାୟତାରେ ସାହାଯ୍ୟ ଟିକେ ଗ୍ରହତ ମିଳିଥାଏ ତାହେଲେ ଆମକୁ ବି ବହୁତ ଆଶୀର୍ବାଦ ମିଳେ ଆଜ୍ଞା। ଅର୍କାଟିଆ ରତ୍ନମଣି ପଇସା ମିଳୁଥିଲା କି? ଆଗେ ମିଳୁଥିଲା, 4 ବର୍ଷ ହେଲା କାଟିଦେଲେ, ଏବେ ମୋତେ କିଏ ନେବା ଲୋକ ନାହିଁ, ତେବେ ମୋତେ କାଟିଦେଲେ ଘର କା ଡାବୁ କାଟିଲା, ମୋତେ ଘର ମିଶା ଦେଲାଇ ନାହିଁ, ସେମିତି ରହିଗଲି, କେତେ ହୀନସ୍ତାରେ ମୁଁ ବଞ୍ଚିଲିନି, ଆ କର୍ତ୍ତି ତା କର୍ତ୍ତି ମାଙ୍ଗି ଖାଇ ଖାଇ କରି ବଞ୍ଚିଲିନି, ଆର କାଇଁ କରିବାର ଅଛି, ମା ରହିଲା ଲୋକ କି ବାପା ରହିଲା ଲୋକ ଯେ ମୋତେ କେଆରେ ଅର୍ଧଲି କରବାଏ, ସେମିତି ଏକାଙ୍କର କି ତାଙ୍କର ମାଙ୍ଗି ମାଙ୍ଗି କିଏ ଦେଲେ ତା କର୍ତ୍ତିରେ ଖାଇବା କଥା। ସେ ଆନ୍ଧ୍ର ସୀମାନ୍ତରେ ଅବସ୍ଥିତ ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତର ଅଣ୍ଡେଇ ଗ୍ରାମର ଆଡ଼କାଟିଆ ପରିବାରର ସ୍ୱାମୀ ସ୍ତ୍ରୀ ଓ ଭଉଣୀ ତିନି ଜଣ ଦୃଷ୍ଟିହୀନ, କାମ କରିପାରୁନାହାନ୍ତି, ରହିବା ଘର ଭାଙ୍ଗି ଯାଇଛି, ସାମାନ୍ୟ ବର୍ଷା ହେଲେ ପାଣି ଗଳିଯାଉଛି, ଆଉ ପବନ ଟିକେ ହେଲେ ଘର ଭିତରେ ଏପଟେ ପବନ ପଶି ସେପଟେ ବାହାରି ଯାଉଛି। ରହିବା ପାଇଁ ଘରଟିଏ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି ଏହି ଦୃଷ୍ଟିହୀନ ଗାୟକ ଗଙ୍ଗାଧର ଆଡ଼କାଟିଆ ଓ ପତ୍ନୀ ମୁକ୍ତାମଣି ଆଡ଼କାଟିଆ। ପାଟିରୁ ଅନ୍ତରର ଗୀତ ସବୁ ବାହାରି ପଡ଼ୁଛି, ଗୀତ ବନ୍ଦ ହୋଇଗଲେ ଉପାସ ରହିବାକୁ ପଡ଼ୁଛି। ଉଭୟ ସରକାରଙ୍କ ଦ୍ୱାରା କଳାକାର ଭତ୍ତା ପାଉଥିଲେ, ଏବେ କିନ୍ତୁ ବନ୍ଦ ହୋଇଯାଇଛି, ଘର ଭାଙ୍ଗି ଯାଇଛି ବୋଲି କେଉଁଠି ରହିବେ, ତେଣୁ ଏ ଗଛ ମୂଳ ସେ ପିଣ୍ଡା ବୁଲୁଛନ୍ତି। ସରକାର ଅନେକ ଜନକଲ୍ୟାଣ ଯୋଜନା ଲାଗୁ କରିଛନ୍ତି, ତାର ସୁଫଳ ମଧ୍ୟ ଦୁର୍ଗମ ଅଞ୍ଚଳର ଲୋକେ ପାଇ ଖୁସିରେ ରହୁଛନ୍ତି ବୋଲି କହିବା ସହ ଆମ କଥା ଟିକେ ବୁଝିଦିଅ ସରକାର କହି ଗୀତ ଗାଇ ବୁଲୁଛନ୍ତି ଏହି ଦମ୍ପତି। ଏବେ ନବୀନ ଚଲାଇଲାନି ଟଙ୍କା ଟଙ୍କା ଖେଚି ଭାତ ରାନ୍ଧିଲେ ଖା ଖା ଫିଙ୍ଗ ଆଜିରେ ଗୋଜା ଗୋଜା ଗୁମ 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 ଗୋଜା।
गुटे पंडी के चला पुरानी पतर डेला ढालिया पुरानी पतर डेला आगे सिंधी पीरी काटी कुड़िया छाला बेले रोईला के तैयार लारे गोजा गोजा घुम घुम घुमरा बोजा किरे घुमरा बोजा एबे नवीन पटनायक ओडिशा आसी एवर दिन के सब के साला बदला रे गोजा गोजा घुम घुम घुमरा बोजा किरे घुमरा बोजा खंडी खंडी कुकुड़ा मांदा टुरु मुंडी सारु कांदा झालिया टुरु मुंडी सारु कांदा आगर दिन पतर कारी अकारी पानी डुमी आनबार माजी टोकर केते धंदा रे गोजा घुम घुम घुमरा बोजा किरे घुमरा बोजा। दृष्टिहीन भौणी रत्नमणिकु भत्ता चाउल जोगाई देबा व्यवस्था करिबाकु भी निवेदन करुछंती नियार ढंगरे। एमानंको गीत सुनिबा परे आम प्रतिनिधि पटांगी वीडियोंको दृष्टिगोचर करिथिले संपर्करे, हेले से कौनसी मंतव्य देबाकु मना करिदेले। आमे आशा करुछु ए वीडियोटी देखिबा परे सरकार निहाती एही दृष्टिहीन दंपतिंको निवेदन रक्षा करिबे एवं तांको दृष्टिहीन भौणीको पाई मध्य आगे आसिबे। तो सरकार तो दौरान समस्त किंतु ये जो अंध अंधुणी आम गाँव रंडे गाँव रंगाधर आरकाटिया से गीत मध्यम कौन पेटपाई गीत दीपद गाई गाई घर घर बुलू गाँ गाँ बुलू जीविकापाई से रोजगार कर चलू सरकार जहाँ दौरान पेनसनटा आउ थे देने से घर गुंडे दस पंद्रह वर्ष आगे से भांगी गला आई रही गोटे घर खंडे कले पक्का घर गुड़ा देदे से माने मागी जा तो खाऊँ से भल रही था। गंगाधर आटकाटिया बाबू जो हिताधिकारी जन अच्छा जहाँ घर भांगी जाए कौन आप से विषय तो आम अवगत ना कितु घर भांगी जावा पर जन को घर दबा संभव ना जो पर्यंत कि से आप्लाय न कर तो आम ए हिसाब ए विषय किसी पदक्षेप नबू उपरिस्थ अधिकारी जनला पर ही किसी कर विषय आउ रहा नुआ घर उपरिस्थ अधिकारी अनुमति बिना तो किसी करहबनी अनुमति जो होने निहाती घर खंड देवाई चेस्टा कर एक्चुअली 2000 जुलाई 2020 जाए पेंशन पाते सी कांदिली आउ पंडे ये भितर सी एपट सपट हो रोते तो जेहेतु आम अच्छी सिस्टम तीन मस रु अधिका जी लंग आबसेंट रहीगले तो आम डाटाबेस ना कटाही जो आज डेट बेनिफिशियरी यदि आमर एटा से जेहेतु रो नथिले से जगार तो क्यों जानी पार ना तो देना तो कटी जाइए तो आम एबे नुआ पेंशन करी दबू तर अकॉर्डिंग टू डॉक्यूमेंट सब यदि आधार ना कि कौन एबे आधार चली तो आधार हो सारापर से दर्शक बंधु एभली गोटे असहाय दृष्टिहीन परिवार पाई आपण माने भी पादी आगंतु सरकार को पर्यंत आमर एही वीडियोटी आपण माने ही शेयर करी पहुंचाई दियंतु किए जाने आपणकर गोटे शेयर रे परिवार रो सुख शांति फेरी आसीबो आमे सिना सेमानंको दृष्टि शक्ति फेराई परिबा नाही किंतु तांको जीवन रे एक सुख आ शांति निश्चय दे परिबा जदि समस्ते एक होई जीवा तेणु दर्शक बंधु ए वीडियो देखिबा परे ए दंपतिंकर कथा सुनिबा परे आउ तांको गीत सुनिबा परे आपणक हृदय वर्तमान कौन कहुछि आमको कमेंट बॉक्स रे लेखे निश्चय जणंतु निज तरफरु सरकार को मध्य अनुरोध करंतु देश दुनिया रो अन्यान्य खबर अपडेट पई के न्यूज ओडिसा सह जुड़ी होइ रहंतु। जहाँ उदी गला कटणी कुमे वंदा उंदी आमे तीनटा लोक आमे रे गोधा।